ଆରେ ଗାଇସ୍, ଗାଇସ୍, ମୁଁ ହେଲି ଭୁଜା। ବାଲେଶ୍ୱର ଆଉ ମୟୂରଭଞ୍ଜ ଏରିଆର ପ୍ରତ୍ୟେକ ଘରେ କିଛି ଥାଉ କି ନଥାଉ, ଭୁଜା ଥିବାଟା ଥୟ। ଆଉ ମୁଁ ଗୋଟେ ଏମିତି ଜିନିଷ ଯେ ମୁଁ ସବୁ ତରକାରୀ ସହିତ ଖାଇଲେ ଭଲ ଲାଗେ। ଯେମିତି ଚିକେନ୍ ସହିତ ଭୁଜା ଖାଉ, ଭଲ ଲାଗିବ। ମଟନ୍ ସହିତ ଭୁଜା ଖାଉ, ସେଟା ବି ଭଲ ଲାଗିବ। ଡାଲି ବଳି ଯାଇଛି, ଡାଲି ସହିତ ଭୁଜା ଖାଉ, ଭଲ ଲାଗିବ। କିଛି ନାହିଁ, ଯାହା ସହିତ ଇଚ୍ଛା ହେବ ତା ସହିତ ଖାଇବ, କିଛି ଅସୁବିଧା ନାହିଁ। ଯଦି ମୁଁ ଘରେ ଅଛି ତାହେଲେ କିଛି ଅସୁବିଧା ନାହିଁ। ହଠାତ୍ ଖରାବେଳେ ଭାତ ଖିଆ ସମୟରେ ତୁମ ଘର ଭାତ ଖିଆ ସରିଯାଇଛି, ସେଇ ସମୟରେ ହଠାତ୍ ଗୋଟେ କୁଣିଆ ଆସି ପହଞ୍ଚିଗଲା, ଭାତ ତ ନାହିଁ, କିସ ଦେବ? ମୁଁ ଥିମି, ଭୁଜା ଭୁଜା ବାଡ଼େଇ ଦେବ, ଚେନାଚୁର ଟିକେ ଦେଇଦେବ, କାକୁଡ଼ି ଟିକେ କାଟିଦେବ, ଟମାଟୋ ଟିକେ କାଟିଦେବ, ଦେଇଦେବ। ଖୁସି, ସିଏ ବି ଖୁସି, ତମେ ବି ଖୁସି। କୌଣସି ଦୂର ଜାଗାକୁ ଯାଉଛ, ଭୁଜା ନେଇ ଚାଲିଯିବ ଜରିର ଭରିକି, କିଛି ଅସୁବିଧା ନାହିଁ। ଭୋକ ନାଗିଲା, ଜରି ଖୋଲିଲ, ଭୁଜା ଖାଇଲ, କିଛି ଅସୁବିଧା ନାହିଁ। କିଛି ଲୋକ କୁହନ୍ତି ନାହିଁ ସବୁ ଭୁଜା ଚୁବି ଚୁବି ଖାଇଲେ ପାଟି ବଥା ହୁଏ। ସେମାନେ ଜାଣିନାହାନ୍ତି ଭୁଜା କେମିତି ଖିଆ ହୁଏ। ମାନେ ଭୁଜା ଆଣିକି ସେଇନ କୁଚ କୁଚ କରିକି ପିଆଜ କାଟିକି, ଟିକେ ଟମାଟୋ କାଟା ହେବ, ଟିକେ କାକୁଡ଼ି କଟା ହେବ, ସେଇନ ଟିକେ ଚପ୍ ପଡ଼ିବ, ତାପରେ ଟିକେ ଚେନାଚୁର ପଡ଼ିବ, ତାପରେ ଟିକେ ସୋରିଷ ତେଲ ପଡ଼ିବ, ତାପରେ ଗୁଳିକି ଖାଇଦେବ। ସେ ଯେଉଁ ଶାନ୍ତି, ପୁରା ସ୍ୱର୍ଗୀୟ ଶାନ୍ତି, ଯିଏ ଖାଇଛି ସେ ଜାଣିଛି। ଥରେ ବାଲେଶ୍ୱର ମୟୂରଭଞ୍ଜ ସାଇଡ଼କୁ ଆସ, ମାଉଁସ ସହିତ ମୁଢ଼ି ଖାଇବ, ଯେଉଁ ମଜା ଆଉ ଯେଉଁ ଟେଷ୍ଟ, ବାଳ ବିରିୟାନୀକୁ ସାଇଡ଼ରେ ପକାଇଦେବ।